ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ଆଜି ମୁଁ ସବୁଦିନ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ କୁହେ। ଆଜି ମୁଁ ସେଇ ଜଗନ୍ନାଥଙ୍କ ପାଖକୁ ହିଁ ଯାଉଛି। ହଠାତ୍ 3ଟା ରାତିରେ ପ୍ଲାନିଂ ହେଲା କି ଆମେ ସମସ୍ତେ ଯିବା ପୁରୀ। ତ ଜଗନ୍ନାଥଙ୍କ ଡୋରି କୁହନ୍ତି ନା, ଯେତେବେଳେ ଆସେ ଅଚାନକ ଆସେ। ଆଉ ଡୋରି ଲାଗିଲେ କେହି ଅପେକ୍ଷା କି କେହି ରୋକି ବି ପାରନ୍ତିନି, ଅପେକ୍ଷା କରିପାରନ୍ତିନି କି କେହି ରୋକି ବି ପାରନ୍ତିନି। ତ ଆମେ ବାହାରିଲୁ ପୁରୀ। ଆଉ ପବିତ୍ର ରଥଯାତ୍ରାରେ ଜଗାକୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ଏଇ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେଉଁ ଖୁସି, ଯେଉଁ ଆନନ୍ଦ ଅଛି, ଏଇଟା ମାନେ ମୁହଁରେ ପ୍ରକାଶ ନୁହଁ, ହୃଦୟରେ ଯେଉଁଟାକି ପ୍ରକାଶ ହିଁ କରାଯାଇପାରିବ ନାହିଁ। ଜଗନ୍ନାଥଙ୍କୁ ଦେଖିଦେଲେ ସତରେ ମନରେ ଗୋଟେ ଏଭଳି ଆକର୍ଷଣ ପଳେଇ ଆସେ, ଆମେ ଯେଉଁଟାକି ଆଉ କଟକରୁ କୌଣସି ପୁରୀ ଆଉ ଜିନିଷର ରହିଲା ନଥାଏ। 42 କିଲୋମିଟର। ଏବେ ଟିକେ ରାସ୍ତାରେ ରେଷ୍ଟ ନେଲୁ। ରେଷ୍ଟ ମିନ୍ ଟିକେ ଚାହା ପିଇକି ଗଲୁ। ଦେନ୍ ରାତିଟା ନା, ତ ଚାହା କିମ୍ବା କଫି ପିଇଲେ ନିଦ ଲାଗେନି। ଏଇ ପ୍ରିୟଲ କ'ଣ ଚିପ୍ସ ଫିପ୍ସ ସେଗୁଡ଼ା ସବୁ କିଣିଲା। ଦେନ୍ ଏବେ ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁଟା କେମିତି ଅଛି। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ରିଫ୍ରେଶ୍ ଲାଗୁଛି। ମୋ ପାଇଁ ସତ କଥା କହିବାକୁ ଗଲେ ମୋ ମାଇଣ୍ଡରେ ଯାହା ଟେନସନ୍, ପ୍ରେସର୍ ଯାହା ବି ସବୁ କିଛି ଦୂରେଇ ଯାଇଛି ଜଗାକୁ ଦର୍ଶନ। ଏମିତି ତାର ଡୋରି ଲାଗିଛି ଯେ ଆନନ୍ଦରେ, ମାନେ ବହୁତ ଖୁସିରେ ବାହାରିଛୁ ଆମେ, ଚାଲିଲୁ। ଦେନ୍ ଦେଖନ୍ତୁ, ଆମର ଏଠି ମାଳତୀ ପାଟପୁରଠି ପହଞ୍ଚିଗଲାଣୁ। ଏଇ ଦେଖନ୍ତୁ ମାଳତୀ ପାଟପୁରର ଭ୍ୟୁ। ଆଉ ଯେବେ ବି ଆମେ ପୁରୀ ଯାଉ, ସବୁବେଳେ କାରରେ ଯାଉ। ତ ଏଇଥରକ ବାଇକ୍ରେ ଯିବାର ମଜା କିଛି ଅଲଗା ଥିଲା। ସତରେ ବହୁତ ଅଲଗା ଥିଲା, ବହୁତ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ବାଇକ୍ରେ ଖୋଲା ପବନ, ପୁରା ଖୋଲା ଆକାଶ, ଟୋଟାଲ୍ ଏନ୍ଜୟ କରି କରି ଯାଉଥିଲୁ। ଆଉ ଏବେ ପୁରୀ ମାତ୍ର 6 କିଲୋମିଟର ଥିଲା। ବର୍ତ୍ତମାନ ଆମେ ଜଗନ୍ନାଥ ଧାମରେ ପହଞ୍ଚି ଗଲାଣୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ହେଉଛି 18 ନଳା। ଏଠି 18ଟି ନଳା ଅଛି, ଯେଉଁଟାକି ଆପଣ ପୁରୀ ଆସିଲେ ଦେଖିପାରିବେ। ଆଣ୍ଡ ଏଇଟା ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ। ବଡ଼ ଦାଣ୍ଡରେ କେମିତି ମନ୍ଦିର ଦୂରରେ ହିଁ ଅଛୁ। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ବଳଭଦ୍ରଙ୍କର ରଥ। ଆଉ ଏଠି ଆମେ ବଡ଼ ଦାଣ୍ଡରେ ଅଛୁ। ତ ଏଇଠି ଦେଖନ୍ତୁ ଆପଣମାନେ, ଆମର ପ୍ରିୟାଂଶୁ କେମିତି, ଏଠି ପ୍ରିୟାଂଶୁ ଏବେ ମୁଣ୍ଡିଆ ମାରିଲା ଜଗନ୍ନାଥଙ୍କୁ। ବଡ଼ଦାଣ୍ଡରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଣ୍ଡିଆ ମାରିଲା। ତାପରେ ମୁଁ ବି ଜଗନ୍ନାଥଙ୍କୁ ହାତ ବଢ଼େଇ ଡାକିଲି, ନମସ୍କାର କଲି। ଆଉ ଏବେ ଦେଖନ୍ତୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ରଙ୍କର ରଥ ଏଇଟା। ଆଉ ଏଇଠି ବଳଭଦ୍ର ତ କ୍ଲିଅର୍ ଦେଖାଯାଉନାହାନ୍ତି, କିନ୍ତୁ ଏଇଟା ହେଉଛି ତାଙ୍କର ରଥ। ଆଉ ଆମର ରଥଯାତ୍ରା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଆପଣମାନେ ନିଶ୍ଚିନ୍ତ ପୁରୀ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣ ଯାହା ବି ଦୁଃଖ କଷ୍ଟ ମନରେ ଯାହା ବି ଅଛି, ଜଗାକୁ ଥରେ ଦେଖିଦେଲେ ନା ସବୁ କିଛି ଭୁଲିଯିବେ। ଏବେ ଦେଖନ୍ତୁ ସୁଭଦ୍ରା, ମା ସୁଭଦ୍ରାଙ୍କର ରଥ ଏଇଟା। ଏଇଠି ସୁଭଦ୍ରା ପୁରା ଦେଖାଯାଉଛନ୍ତି, ତାଙ୍କ ମୂର୍ତ୍ତି ଏଇଠି ଦେଖାଯାଉଛି। ଭଲ ଭାବରେ ଦେଖନ୍ତୁ ଏବଂ ମା ସୁଭଦ୍ରାଙ୍କର ଦର୍ଶନ କରନ୍ତୁ। ଆଉ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲାଣୁ। ଆଉ ଏଇଠି ଦେଖନ୍ତୁ କିପରି ଭଜନ କୀର୍ତ୍ତନ ଚାଲିଛି। ଏବେ ଫାଇନାଲି ଜଗନ୍ନାଥଙ୍କର ରଥ ଶ୍ରୀମନ୍ଦିର ପାଖରେ ଆସିଛି ଅଛି। ଆଉ ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଦେଖାଉଛି। ଏଠି ଭଲ ଭାବରେ ଦେଖନ୍ତୁ, ଦେଖାଯାଉଛି ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମୂର୍ତ୍ତି। ଆକୁ ଦେଖି ସତରେ ମନରେ ମାନେ ଏତେ ଆନନ୍ଦ, ଏତେ ଖୁସି ଲାଗୁଛି, କହି ବି ପାରିବିନି ମୁଁ। ସତରେ ଆଜିର ଦିନଟା ଏତେ ଭଲ, ଏତେ ଜଗନ୍ନାଥଙ୍କ ସହିତ ରହି ଏତେ ଭଲ ଲାଗିଲା। ତାଙ୍କୁ ଦର୍ଶନ କରି ମନରେ ଯାହା ବି ଦୁଃଖ ଅଶାନ୍ତି ସବୁ କିଛି ଦୂର ହୋଇଗଲା। ଏଇ ଦାରୁ ମୂରତିକୁ ଦେଖନ୍ତୁ, କେତେ ଆପଣଙ୍କୁ ଭଲ ଲାଗିବ। ଆଉ ଏଇଟା ହେଉଛି ଶ୍ରୀମନ୍ଦିର। ଆଉ ଏବେ ଦେଖନ୍ତୁ କେତେ ଲୋକ ଗହଳି ଏଠାରେ। ହଜାର ହଜାର, ଶହ ଶହ, ଲକ୍ଷ ଲକ୍ଷ ଲୋକ ଏଠାକୁ ଜଗନ୍ନାଥ ଧାମକୁ ସବୁଦିନ ଆସନ୍ତି। ତାଠୁ ଅଧିକ ଅଧିକ ରଥଯାତ୍ରାରେ ଆସି ଲୋକ ଭିଡ଼ ହୁଅନ୍ତି। ଜଗନ୍ନାଥଙ୍କ ପାଖରେ କଳା ଧଳା କି ଜାତି ଅଜାତି କି ଆମର ଧନୀ ଗରିବ କୌଣସି ଉଚ୍ଚ ନୀଚ କିଛି ବି ଭେଦଭାବ ନଥାଏ। ଏଇଠି ଦେଖନ୍ତୁ ଭକ୍ତମାନେ କିପରି ଓଦା ହୋଇ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଆଉ କେତେ ଭିଡ଼ ଅଛନ୍ତି ଦେଖନ୍ତୁ ରଥ ପାଖରେ। ଆଉ ଏବେ ଦେଖନ୍ତୁ କିପରି ବଳଭଦ୍ରଙ୍କର ରଥ ଟଣା ଯାଉଛି। ଏବେ ବର୍ତ୍ତମାନ ଆପଣ ତ ଦେଖିଲେ ରଥଯାତ୍ରାର ଦୃଶ୍ୟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ସହିତ ତାଙ୍କ ମୂର୍ତ୍ତି ମଧ୍ୟ ଦେଖିଲେ। ଏବେ ଆମେ ସମୁଦ୍ର କୂଳ ପଟେ ଦେଇ ଯାଉଛୁ। ସମୁଦ୍ର କୂଳରେ ଲହରୀ ଭାଙ୍ଗିକି ନରେନ୍ଦ୍ର ପୋଖରୀରେ ଗାଧେଇଲୁ, ଏସବୁର ଭିଡ଼ିଓ କାଲି ଆସିଯିବ ବ୍ଲଗ୍ରେ। ଆଉ ବର୍ତ୍ତମାନ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ